ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଘଟିଛି ଭୟଙ୍କର ବିମାନ ଦୁର୍ଘଟଣା। ଖରାପ ପାଗ ଯୋଗୁଁ ଉତ୍ତର ନାଇଜେରିଆର କାଡ଼ୁନା ବିମାନବନ୍ଦରରେ ସେନା ମୁଖ୍ୟଙ୍କୁ ନେଇ ଯାଉଥିବା ବିମାନଟି ଜରୁରୀ ଅବତରଣ କାଳରେ ଦୁର୍ଘଟଣା ଘଟିଛି। ଏହି ବିମାନରେ ଅତାହିରୁଙ୍କ ସମେତ ଅନ୍ୟ 10 ସୈନ୍ୟ ଅଧିକାରୀ ମଧ୍ୟ ଥିଲେ, ଯାହାକି ଦୁର୍ଘଟଣାରେ ସମସ୍ତଙ୍କର ମୃତ୍ୟୁ ହୋଇଛି। ବିମାନ ଦୁର୍ଘଟଣା ଶୁକ୍ରବାର ହିଁ ହୋଇଥିଲା। ତେବେ ନାଇଜେରିଆ ସେନା ପକ୍ଷରୁ ଶନିବାର ଟ୍ୱିଟ୍ ହ୍ୟାଣ୍ଡେଲରେ ଏନେଇ ସୂଚନା ଦିଆଯାଇଛି। ଘଟଣାଟି ଘଟିଥିଲା ଶୁକ୍ରବାର ଦିନ, ଦୁର୍ଘଟଣା ଘଟିଥିଲା ଶୁକ୍ରବାର। ଏଥିରେ ଚିଫ୍ ଅଫ୍ ଆର୍ମି ଷ୍ଟାଫ୍ଙ୍କ ମର୍ମନ୍ତୁତ ମୃତ୍ୟୁ ହୋଇଥିବାର ସୂଚିତ କରାଯାଇଛି। ଦେଶରେ ଜାରି ବୋକୋ ହରାମ ଆତଙ୍କବାଦର ମୁକାବିଲା ଲାଗି ରାଷ୍ଟ୍ରପତି ମହମ୍ମଦ ବୁହାରୀ ଗତ ଜାନୁଆରୀରେ ପୂର୍ବତନ ସେନା ମୁଖ୍ୟଙ୍କ ପଦରୁ ହଟାଇ ଇବ୍ରାହିମ ଅତାହିରଙ୍କୁ ଅବସ୍ଥାପିତ କରିଥିଲେ। ବୁହାରୀ ନିଜେ ଜଣେ ପୂର୍ବତନ ସେନା ଜେନେରାଲ। ତେବେ ଦେଶର ସୁରକ୍ଷା ବ୍ୟବସ୍ଥାର ଦୁର୍ବଳକୁ ନେଇ ବୁହାରୀ ସରକାର ସହଯୋଗୀ ଓ ବିରୋଧୀଙ୍କ ଦ୍ୱାରା ତୀବ୍ର ସରବ୍ୟ ହୋଇଥିବାରୁ ସେନା ମୁଖ୍ୟ ଦାୟିତ୍ୱରେ ପରିବର୍ତ୍ତନ କରିଥିଲେ। ତେବେ ଦେଶର ସୁରକ୍ଷାକୁ ନେଇ ଦେଖାଦେଇଥିବା ଆହ୍ୱାନର ମୁକାବିଲା କରି ଆସୁଥିଲା ବେଳେ ଏହା ଆମ ଲାଗି ଏକ ଦାରୁଣ ଧକ୍କା ବୋଲି ରାଷ୍ଟ୍ରପତି ବୁହାରୀ ଏ ବାର୍ତ୍ତାରେ କହିଛନ୍ତି। ମୃତ ସେନାଧ୍ୟକ୍ଷ ଅଧିକାରୀଙ୍କୁ ରାଷ୍ଟ୍ରପତି ତାଙ୍କ ବାର୍ତ୍ତାରେ ହିରୋ ବୋଲି ସମ୍ବୋଧନ କରିଛନ୍ତି। ସେହିପରି ନାଇଜେରିଆରେ ଆମେରିକୀୟ କୂଟନୈତିକ ମିଶନ ଅହିତାରଙ୍କ ଅକାଳ ବିୟୋଗ ଦେଶ ଲାଗି ଅପୂରଣୀୟ କ୍ଷତି ବୋଲି କହିଥିଲା ବେଳେ ଦେଶବାସୀଙ୍କ ସହ ଶୋକ ପାଳନ କରୁଥିବା ସୂଚିତ କରିଛି। ନାଇଜେରିଆ ସେନା ଗତ 2009 ଦେଶରେ ବୋକୋ ହରାମରେ ମୁକାବିଲା କରିଆସୁଥିଲା। ଏଥିଲାଗି ହୋଇଥିବା ସଂଘର୍ଷର 40,000 ଅଧିକ ଲୋକଙ୍କ ପ୍ରାଣହାନି ହୋଇଥିବା ବେଳେ 2 ନିୟୁତରୁ ଅଧିକ ଲୋକେ ସ୍ଥାନାନ୍ତରିତ ହୋଇଛନ୍ତି। ନିଶ୍ଚିତ ଭାବରେ ଆମେ କହିପାରିବା ବହୁତ ଦୁଃଖର ଘଟଣା, କାରଣ ବିମାନଟି ଅବତରଣ କରିବା ସମୟରେ ହିଁ ଦୁର୍ଘଟଣାଟି ଘଟିଛି। ସେଥିରେ ଯେତେ 10 ଜଣ ଯାକ ସମସ୍ତେ ମୃତ୍ୟୁବରଣ କରିଛନ୍ତି, ନିଶ୍ଚିତ ଭାବରେ ଦୁଃଖର କଥା। ତ ତାଙ୍କର ଆତ୍ମାକୁ ସଦ୍ଗତି ମିଳୁ, ତ ଆମ ଚ୍ୟାନେଲ ତରଫରୁ ଆମେ ମଧ୍ୟ ନିଶ୍ଚିତ ଭାବରେ ସମ୍ମାନ ଜଣାଉଛୁ। ଯେଉଁ ଲେଫ୍ଟନାଣ୍ଟ ରହିଥିଲେ ସେନା ମୁଖ୍ୟ ସହିତ, ଯେଉଁ 10 ଜଣ ସୈନ୍ୟ ରହିଥିଲେ ତାଙ୍କୁ ମଧ୍ୟ। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ବିଷୟରେ ଯଦି କିଛି କହିବାର ଅଛି ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତା ସହିତ ଏମିତି ଡେଲି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।